নম ভগবতে বাসুদেবায়। ওম নম ভগবতে বাসুদেবায়। ওম নম ভগবতে বাসুদেবায়। যথা মঙ্গলাচরণ বাগীশা यस्य वदने लक्ष्येषु च वक्ष्यसि यस्य हृदय वसति तनुसिंहं भजे विश्वसर्वदेवालक्षणं श्रीकृष्णाख्य परध्याम जगद्धाम नमामि तत् माधव माधव वश्च सर्वसिद्धिविनायते वन्दे परस्परत्यं परस्परं प्रियलोकं मूकं करति वाचलं पङ्गुलङ्घयते गिरि যৎকৃপাহ তমহ বন্দে পরমানন্দ হো মাধব যো ব্রাহ্মণ রুদ্রেণন্তু স্তুতন্তি দৈবস্তব দেব সঙ্গ পদ পশ্যন্তি যো সামজ্ঞা ধ্যান বসতে গদগদে মনসা পশ্যন্তি যো যোগিনা যস্যন্তে ন বুদ্ধি সুরাসুর গণ দেবায়োস্তুতে নমঃ নারায়ণং নমস্কৃত্যং নরচৈব নরোত্তম দেবী সরস্বতী ব্যাসং ততো জয়মুদীরয়তুম निर्गलं कल्पितं फलविमुखाभिद्रव्ययुक्तं पिपतं भागवतं रसमलयितं प्रभो। ऊनविंश अध्याय अष्टम स्कंद ऊनविंश अध्याय शुक उवाच बोल प्रेमानंदवार हरि बोल शुक कहन्ति हि मृगवाणी शुक कहन्ति हि मृदुवाणी शुण पांडव चूड़ामणि बलि जे असुरंक पति स्वभावे धर्म शुद्धमति कुल आचार्य वाक्य शुणी अधर्म अधर्म मने गुणी तिनि होइले आउ तुनि होइला क्षीण मात्रे शिथिले कंपमान गात्रे तक्षणे गुरु मुख चाहि बोइलु शिरे कर देई बलि उवाच बोल प्रेमानंदवार हरि बोल गुरु सत्य तुम्भ कथा गृहस्थ धर्म व्यवस्था जे धर्म अर्थ काम जस निर्वृत्ति सहिते जीवनाश एबे मु बोधे होई भोल भोली विप्रम को के महंते लंघिबी सर्वदेवता विष्णु देहे ब्राह्मण देहे विष्णु रहे एक विप्रम को कंचाओ एक विप्रम को बंचाइले ब्रह्मांड नाश जाए भले मो प्रहलाद वंशजात एक कथा जगहते विख्यात केमंते सत्य वाक्य कही कपट करी माया बही लंघी पाप कर्म बले असह्य लभी विषयले सत्य उपरे हे धर्म नाही एक कथा भूमि अच्छी कही सर्व अपराध सही पारे मिथ्यारे भावे मुहिंडरे अधर्म करहंती जे जन नरके पड़ती से माने से डरे दुख परावरे नरके किबा मनरणे नरके किबा मरण रे
ସ୍ୱସ୍ଥାନ ଭ୍ରାଷ୍ଟେ ନାହିଁ ତପ ବିପ୍ରଲଙ୍ଗଇ ମହାପାପ ଏ ଭୂମି ଛାଡ଼ି ଅନ୍ତକାଳେ ମୁହିଁ ଗମିବି ଅନ୍ତରାଳେ ଏ ଭୂମି ବିପ୍ର କରେ ଦେଇ କେମନ୍ତେ ଲଙ୍ଘି ବଇ ମୁହିଁ ପ୍ରାଣୀଙ୍କ ହିତେ ସାଧୁଜନ ତେଜନ୍ତି ଏ ଧନ ଜୀବନ ଧନିଚ ଆଦି ଋଷି ଯେତେ ପୂର୍ବେ ଯେ ସାଧବ ସମସ୍ତେ ପୃଥିବୀ ଆତ୍ମା ବଶ କଲେ ସଙ୍ଗତେ କିବା ଘେନି ଗଲେ ମୋହର ବଂଶ ହର ଅସୁରେ ଏ ଭୂମି ମଧ୍ୟେ ଯେତେ ଥିଲେ ସେ ସର୍ବକାଳେ ଅସ୍ତ ଗଲେ ଯଶ ରହିଲା ମହିତଳେ ସମରେ ଯେ ବିହୀର ପଶନ୍ତି ଆତ୍ମବିଚାର ନ କରନ୍ତି ଯେ ତୀର୍ଥ ଜ୍ୟୋତନ୍ତି ସେ ହରିର ଧର୍ମରେ କରନ୍ତି ବିଚାର ଯେ ସତ ପାତ୍ରେ ଦିଅନ୍ତି ଦାନ ସେ ସର୍ବେ ସାତ୍ୱିକ ଜୀବନ ଏ ସତ୍ୟ ଧର୍ମ ଦୂର କରି ତୁମ୍ଭ ବଚନ ମନେ ଧରି ଏ ମୋର ଶରୀର ନଥିବ ଏଥକୁ ସାକ୍ଷୀ ସଦାଶିବ ବ୍ରହ୍ମାର ବଂଶେ ଜାତ ହୋଇ ଏ ମନ୍ତେ କହ କାହିଁ ପାଇଁ ନିଶ୍ଚୟ ଧରଣୀ ଦେବଦାନ ଏକଥୁ ସାକ୍ଷୀ ଭଗବାନ ଦେବ ବିଧାତା ନ ଜାଣନ୍ତି ଆତ୍ମାକୁ ସର୍ବଭୂତେ ଚିନ୍ତି ଅନେକ ଜ୍ଞାନ ତମ ଚିନ୍ତି ଯାର ଚରଣ ନବଜନ୍ତି ସେ ହରି ମୋତେ ଦୟା କରୁ ଅଥବା ଶରୀର ସଂହାରୁ ତହିଁକି ଚିନ୍ତା ମୋର ନାହିଁ ବିପ୍ରେ ଧରଣ ଦେବ ମୋହି ଅଧର୍ମ ମାଗେ ଯେବେ ମୋତେ ଅଧର୍ମ ମାର୍ଗେ ଯେବେ ମୋତେ ବିପ୍ରେ ମାଗି ମାରିବ କୋପ ଚିତେ ଏ ବ୍ରହ୍ମ ତରୁ ଇଷ୍ଟ ମୋର ମୁଁ ତ ଏହାର ନିର୍ଭରଇ ଇଚ୍ଛତି ବ୍ରାହ୍ମଣ ରୂପ ଧରି ବିଷ୍ଣୁ ମୋ ସଙ୍ଗେ ଦାନ କରି ଯେବେ ମାରିବି ଯୁଦ୍ଧ ମତେ ମୁଁ ତାକୁ ଧନ୍ୟ କେ ଜଗତେ ବ୍ୟାସ ତନୟ କହେ ଧୀର ଶୁଣ ପରୀକ୍ଷ ମହିଧର ସୁକ ଉବାଚ ବୋଲ ପ୍ରେମାନନ୍ଦବାର ହରି ବୋଲ ଏମନ୍ତେ ଶୁଣି ବଳି ମୁଖୁ ସେ ଭୃଗୁ ସୁତ ମନ ଦୁଃଖ ବଳିର ସତ୍ୟ କଳ୍ପ ଦେଖି କ୍ରୋଧେ ଅରୁଚ କଲା ଆଖି କଟାଖ ନୟନ ନାଇଁ ମୁଖେ କି ଅନଳ ଜଳଇ ନିର୍ଦ୍ଧାଗେ କମ୍ପିତ ନିଶ୍ୱାସେ ବଳି କପାସ ଦେଲା ରୋଷେ ଶୁକ୍ର ଉବାଚ ବୋଲ ପ୍ରେମାନନ୍ଦବାର ହରି ବୋଲ ତୁ ସତ୍ୟ ସନ୍ଦ ନୃପମଣି ମୋହର ମହିମାନ ଜାଣି ଗର୍ବ କହିଲୁ ଯେବେ ଦୁଷ୍ଟ ସର୍ବସମ୍ପଦୁ ହୁଅ ଭ୍ରଷ୍ଟ ଏମନ୍ତେ ଗୁରୁ ପାଶ ଯାଇ ଧରଣୀ ଦାନେ ହେ ମନ ଦେଇ ବାମନ ବେନି ପାଦ ଧରି ବିଧି ପୂର୍ବକ ପୂଜା କରି ବଳିର ପତ୍ନୀ ବିନ୍ଧ୍ୟ ବଳି କଣ୍ଠେ ଭୂଷଣ ରତ୍ନମାଳି ଉଦରେ ଚୂର୍ଣ୍ଣ ଘଟ ବେଗେ ଘେନି ମିଳିଲା ସ୍ୱାମୀ ଆଗେ ବଳି ବାମନ ପାଦ ଯୁଗେ ଜଳ ଛାଡ଼ିଲା ନେଇ ବେଗେ ଜଳ ଢାଳିଲା ନେଇ ବେଗେ ପାଦ ଉଡ଼ନ୍ତେ ଘେନି ନିଶିରେ ଆନନ୍ଦ ପୁଲ କସରିରେ ଯେ ଜଳ ଭୁବହନ ପାବନି କାନ୍ତ କାମିନୀ ଶିର ଘେନି କୃତାର୍ଥ ହୋଇ କର ଯୋଡ଼ି
କିଙ୍କର ପ୍ରାୟ ପାଦେ ପଡ଼ି ଆନନ୍ଦେ ସାଗରରେ ବୁଡ଼ିଲେ। ଶୂନ୍ୟ ଯେ ଦେବ ଦୁଃଖ ଦେଲେ ଗନ୍ଧର୍ବ ଗଣ ବିଦ୍ୟାଧର ସୁଗନ୍ଧ ଚାରଣ କିନ୍ନର କହନ୍ତି ଜୟ ଜୟ ବାଣୀ କୁସୁମ କଳ୍ପ ବୃକ୍ଷ ଆଣି ସିଞ୍ଚନ୍ତେ ମନ୍ଦା କିନିବାରି ପୁଷ୍ପ ବର୍ଷନ୍ତି ସ୍ତୁତି କରି ସହସ୍ର ଦୁନ୍ଦ ବିଷବଦ ବଜାନ୍ତି ଚତୁର୍ବିଧିବାଦ୍ୟ ନୃତ୍ୟ କରନ୍ତି ଅପସରି ମଙ୍ଗଳ ଦାନେ ମଦ ଭରି ଆଗରେ ଉଚ୍ଚା ତୋର ରାଣୀ ବଳି ଘେନିଲା କୁଶ ପାଣି ଦେବ ବଚନେ ହେ ବାଧ୍ୟ କରି କାନ୍ଧେ କାମିନୀ ମନ ମଦ ଭରି ବାମନ କଲେ ଦେବଦାନ ଧରଣୀ ଦେଲା ତିନି ପାଦ ଆତ୍ମା ସନ୍ତୋଷେ ଯେତେ ଧନ ଦକ୍ଷିଣା ଦେଲା ଯଜମାନ ତାର ଦୁର୍ଲଭ କଥା ଶୁଣି ଦେବେ କହନ୍ତି ଜୟବାଣୀ ବାମନ କରେ ହେ ଜଳ ଦେ ଘେନି ପାଦକେ ଢାଳ ଏଲେ ଅବନି ବାମନ ବଳି ମୁଖ ଚାହିଁ ବୋଲନ୍ତି ଆଉ ମହି କାହିଁ ବଳି ହୋଇଲା ଦେବୀଶ୍ୱର ବାମନ ପାଦ ଦେଲେ ବର ଦ୍ୱିତୀୟ ପାଦ ସ୍ୱର୍ଗ ମାଝେ ଘୋର ଶବଦେ ଦିଗ କମ୍ପେ ଅଦ୍ଭୁତ ବାମନ ଶରୀର ରୂପ ପୁରିଲା ସ୍ୱର୍ଗ ଅଭ୍ୟନ୍ତର ବଳି ଯେ ଆଚାର୍ଯ୍ୟ ସହିତେ ଅଛନ୍ତି ବାମନ ଅଗ୍ରତେ ଦେଖଇ ବାମନ ଶରୀରେ ଦେବଦାନବ ଅଗୋଚରେ ନିର୍ଗୁଣ ଆତ୍ମା ସେ ସ୍ୱଭାବେ କିବା ଉପମା ଦେବା ଏବେ ବେନି ଚରଣ ଭୂମି ଆକାଶେ ପର୍ବତଗଣ ଜଙ୍ଘ ଦେଶେ ବିହଙ୍ଗ ଗଣ ଜାନୁ ମୂଳେ ଉଡ଼ନ୍ତି ଜନ୍ତୁ ଅନ୍ତରାଳେ ସନ୍ଧ୍ୟା ଦିଶଇ ବସ୍ତ୍ର ପ୍ରାୟେ ନିଜ ସ୍ୱଭାବେ ବିଶ୍ୱକାଏ ଗୃହ ଦେଶରେ ପ୍ରଜାପତି ଜଘନେ ଅସୁରେ ବସନ୍ତି ନାଭି ପ୍ରଦେଶେ ନଭ ଦିଶେ ଶପଥ ସିନ୍ଧୁ କୃଷି ଦେଶେ ଉରେ ବିରାଜେ ତାରାଗଣ ଯେନେ ଅଳଙ୍କାର ଭୂଷଣ ଧର୍ମ ବିରାଜେ ହୃଦ ମଧ୍ୟେ ନିଜ ଶରୀର ଅଧ ଊର୍ଦ୍ଧ୍ୱେ ସ୍ତନ ମଣ୍ଡଳେ ଋତୁ ସତ୍ୟ ମନେ ନିବାସ ନିଶନାଥ କମଳା ହୃଦୟ ବିରାଜେ ବେନି କମଳ କରେ ସାଜେ କଣ୍ଠେ ବିରାଜେ ସାମବେଦ ଆବର ଜେୟ ବାସବ ଆଦି ଦିଗପାଳେ ଭୁଜେ ବସନ୍ତି ଅନ୍ତରାଳେ ଗଗନ ଦିଶେ ଶିର ଦେଶେ ମେଘ ଦିଶନ୍ତି କେଶ ପାଶେ ନାସିକା ମଧ୍ୟେ ହୋଇ ଶ୍ୱାସ ବହେ ପବନ ଅଣଚାଷ ବେନି ଲୋଚନେ ରବି ଦିଶେ ବନ୍ଧନେ ଅନଳ ପ୍ରକାଶେ ଶପଥ ଛନ୍ଦ ବାଣୀ ଦିଶେ ଜିହ୍ୱାରେ ବରୁଣ ପ୍ରକାଶେ ବିଧି ନିଷେଧ ଭୂରୁ ଦେଶେ ରାତ୍ର ଦିବସ ପକ୍ଷ ଦିଶେ ଲଲାଟେ କ୍ରୋଧ ପ୍ରକାଶଇ ଅଧର ଓଷ୍ଠ ଲୋଭ ହରି ସ୍ପର୍ଶରେ କନ୍ଦର୍ପ ହରଇ ରେତ ସଲିଳ ବିରାଜଇ ଅଧର୍ମ ପୁଷ୍ଟ ଦେଶ ରହେ କ୍ରମଶ ମାର୍ଗ ଯଜ୍ଞ ସୋହେ ଛାୟାରେ ମୂର୍ଚ୍ଛି ବିରାଜଇ ହସିତ ମାୟାରେ ବସଇ ବୃକ୍ଷ ଔଷଧ ରୋମଗଣ ଆଶ୍ରିତ ନାନା ପୁଷ୍ପଗଣ ନଦୀ ସମୂହେ ନାଡ଼ି ଦେଶେ
অচল কূল নখে বসে ব্রহ্মা বিরাজে বুদ্ধি মতে প্রাণে দেবতা ঋষি সাধে স্থাবর জঙ্গম সহিতে কীট পতঙ্গ দিশে গাত্রে সর্বাঙ্গে দিশে তিনি পুর দেব মানব অগোচর নিজ আয়ুধ অষ্টভুজে শঙ্খ কমଳ চক্র সাজে গদা সারঙ্গ অবীর গদা সারঙ্গ অশিবর চূড় অକ୍ଷୟ ବାଣସର ସୁନ୍ଦର ଆଦି ପାରିଷଦ ସମୀପେ ଖଟନ୍ତି ଆନନ୍ଦେ ଦିଗ ଉଡ଼ାଇ ଦିଗ ପାଳେ ମୁନି ବିବୁଧି ଅନ୍ତରାଳେ କିରଟି ଅଙ୍ଗ ଉଜ୍ଜଳ ଶ୍ରବଣେ ମକର କୁଣ୍ଡଳ ଶ୍ରୀବର୍ଷ ଚିହ୍ନ ବନମାଳୀ କଟିରେ ସୁବର୍ଣ୍ଣ ମେଖଳା ବନମାଳାରେ ଗନ୍ଧ ଆସେ ଭ୍ରମରେ ଉଡ଼ୁଛନ୍ତି ପାଶେ ପାଦରେ ଧରଣୀ ପଶିଲା ଦ୍ୱିତୀୟ ସ୍ୱର୍ଗଗ୍ରସ୍ତ ହେଲା ଦିଗ ପୁରିଲା ଅଷ୍ଟଭୁଜେ ମେଘ ଦିଶିଲା ଚୂଡ଼ା ମାଝେ ହେମନ୍ତେ ବାମ ନର ଦେହି ତୃତୀୟ ପାଦ ଠାବ ନାହିଁ ମହତ ଜନ ତପଲୋକେ ଲୁଚିଲା ବାମ ନମସ୍ତକେ ବୋଇଲେ ଦାସ ଜଗନ୍ନାଥ ଅଦ୍ଭୁତ ବାମନ ଚରିତ ସୁଜନେ ଚିନ୍ତି ଏକ ଚିତେ ଭାଷା ପ୍ରବନ୍ଧେ ଭାଗବତେ ବଳି ବାମନର ପ୍ରସ୍ତାବ ଶୁଣି ତ୍ରିତାପୁ ନିସ୍ତରିବ ଇତି ଶ୍ରୀମଦ୍ଭାଗବତେ ମହାପ୍ରାଣେ ପରମାସ୍ୟା ସଂହିତା ଅଷ୍ଟମ ସ୍କନ୍ଧେ ବାମନ ବିଶ୍ୱରୂପ ଦର୍ଶନ ନାମ 29 ଅଧ୍ୟାୟ। ବିଂଶ ଅଧ୍ୟାୟ ଅଷ୍ଟମ ସ୍କନ୍ଧ ବିଂଶ ଅଧ୍ୟାୟ କହନ୍ତି ବ୍ୟାସଙ୍କର ବଳା ଶୁଣ ପରୀକ୍ଷ କୃଷ୍ଣ ଲୀଳା ଶୁକ ଉବାଚ ବୋଲ ପ୍ରେମାନନ୍ଦବାର ହରି ବୋଲ ବାମନ ବିଶ୍ୱ ରୂପ ଦେଖି ବୁଝିଲେ ହରହ ବ୍ରହ୍ମା ଆଖି ଭୟେ ମିଳିଲେ ହେ ବିଷ୍ଣୁ ପାଶେ ଅଭୟ ଚରଣ ବିଶ୍ୱାସେ ଅମର ଆଦି ମୁନି ଗଣେ ନମିଲେ ବାମନ ଚରଣେ ସାନନ୍ଦ ଆଦି ଯୋଗୀ ଜନେ ଦେବ ଉପଦେବ ସୁମନେ ଯମ ନିୟମ ହବେନି ପାଶେ ସର୍ବେ ମିଳିଲେ ହେ ମହାତ୍ରାସେ ତର୍କ ପୁରାଣ ଇତିହାସ ଆଗମ ନିଗମ ପ୍ରକାଶ ଓಂ ଭୂର୍ଭୁବସ୍ୟ ତସ୍ୟ ବିଦୁର୍ବରେଣ୍ୟଂ ଭର୍ଗୋ ଦେବ ସ୍ୱାଧୀମୟୀ ଧିୟୋ ୟୋ ନଃ ପ୍ରଚୋଦୟାତ୍ ଶାନ୍ତି ଶାନ୍ତି ପୃଥିବୀ ଶାନ୍ତି ବ୍ରହ୍ମ ଶାନ୍ତି ମଙ୍ଗଳାଦି ଶକ୍ତି